ଦକ୍ଷିଣାୟନ ମାର୍ଗରେ ଯାଉଥିବା ସାଧକମାନଙ୍କୁ ଚନ୍ଦ୍ରମାଙ୍କର ଜ୍ୟୋତି ପ୍ରାପ୍ତ ହୋଇଥାଏ। ଚନ୍ଦ୍ରମା ଲୋକରେ ତାହାର ଅଭିମାନୀ ଦେବତାଙ୍କର ସ୍ୱରୂପ ଶୀତଳ ପ୍ରକାଶମୟ। ସେହି ପ୍ରକାଶମୟ ସ୍ୱରୂପର ନାମ ଜ୍ୟୋତି ଏବଂ ସେହିପରି ସ୍ୱରୂପ ପ୍ରାପ୍ତ ହେବାର ଅର୍ଥ ହେଉଛି ଚନ୍ଦ୍ରମାଙ୍କର ଜ୍ୟୋତି ପ୍ରାପ୍ତ ହେବା। ସେଠାକୁ ଯାଉଥିବା ସାଧକ ସେହି ଲୋକରେ ଶୀତଳ ପ୍ରକାଶମୟ ଦିବ୍ୟ ଦେବ ଶରୀର ପାଇ ନିଜ ପୁଣ୍ୟକର୍ମମାନଙ୍କର ଫଳସ୍ୱରୂପ ଦିବ୍ୟ ସୁଖ ଭୋଗ କରନ୍ତି। ସେଠାରେ ରହିବାର ନିର୍ଦ୍ଦିଷ୍ଟ ସମୟ ଶେଷ ହୋଇଯିବା ପରେ ଏହି ମୃତ୍ୟୁ ଲୋକକୁ ଫେରି ଆସିବାକୁ ହିଁ ସେଠାରୁ ଫେରି ଆସିବା କୁହାଯାଏ। ଯେଉଁ କର୍ମର ଫଳସ୍ୱରୂପ ସ୍ୱର୍ଗ ଓ ସେଠାରେ ସୁଖ ପ୍ରାପ୍ତ ହୁଏ, ସେହି କର୍ମଫଳ ସମାପ୍ତ ହେବା ପରେ ତାହା କ୍ଷୀଣ ହୋଇଯାଏ। ସେତେବେଳେ ପ୍ରାଣୀକୁ ବାଧ୍ୟ ହୋଇ ସେଠାରୁ ଫେରି ଆସିବାକୁ ପଡ଼େ। ସେ ଚନ୍ଦ୍ରଲୋକରୁ ଆକାଶକୁ ଆସେ, ସେଠାରେ ବାୟୁ ରୂପ ହୋଇଯାଏ, ବାୟୁରୁ ଧୂମରେ ପରିଣତ ହୁଏ, ଧୂମରୁ ବାଷ୍ପ ହୁଏ, ବାଷ୍ପରୁ ମେଘ ହୁଏ, ତାପରେ ଜଳ ରୂପରେ ପୃଥିବୀ ଉପରେ ବର୍ଷା ହୁଏ। ସେଥିରୁ ଗହମ, ଯବ, ଧାନ, ରାଶି, ବିରି ଆଦି ବୀଜ ବା ବୃକ୍ଷଲତାରେ ପ୍ରବେଶ କରେ। ସେସବୁ ଦ୍ୱାରା ପୁରୁଷଙ୍କର ବୀର୍ଯ୍ୟରେ ପ୍ରବେଶ କରି ସ୍ତ୍ରୀ ଯୋନିରେ ନିକ୍ଷିପ୍ତ ହୁଏ ଏବଂ ନିଜର କର୍ମ ଅନୁଯାୟୀ ଯୋନି ପାଇ ପୁନର୍ଜନ୍ମ ଗ୍ରହଣ କରେ।